ସୁସ୍ୱାଗତମ ପିଲାମାନେ। ଆଗରୁ ଆମେ ପୂର୍ବ ପାଠର ଆଲୋଚନା 31 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 32 ନମ୍ବର ଠାରୁ କରିବା। ଆମେ ପୂର୍ବରୁ ଭଗ୍ନାଂଶ ବିଷୟରେ ଜାଣିଛେ। ଭଗ୍ନାଂଶ କହିଲେ ଗୋଟେ ପୁରା ଜିନିଷକୁ ଭାଙ୍ଗି ବା ପୁରା ଜିନିଷର କିଛି ଅଂଶ ଆଣିବା। ଗୋଟେ ପୁରା ଜିନିଷକୁ ଯଦି ଦୁଇ ସମାନ ଭାଗ କରିବା, ତାହେଲେ ଗୋଟିଏ ଭାଗ ହେଇଯିବ ଅଧା। ଦୁଇଟି ଅଧା ମିଶିଲେ ଏକ ହୁଏ। ସେହିପରି ଚାରି ସମାନ ଭାଗ କରିକି ଗୋଟିଏ ଭାଗକୁ ଚଉଠ କହିବା। ଚାରୋଟି ଚଉଠ ମିଶିଲେ ଏକ ହେବ। ତାହେଲେ ପ୍ରଶ୍ନ ହେଉଛି, କେତୋଟି ଚଉଠ ମିଶିଲେ ଏକ ହେବ? ଚାରୋଟି ଚଉଠ ମିଶିଲେ ଏକ ହେବ। ଦୁଇଟି ଚଉଠ ଗୋଟିଏ ଅଧା ମିଶିଲେ କେତେ ହେବ? ଦୁଇଟି ଚଉଠ ହେଲା ଅଧା, ଆଉ ଗୋଟିଏ ଅଧା, ଦୁଇଟି ଅଧା ମିଶିଲେ ମଧ୍ୟ ଏକ ହେବ। ଦୁଇଟି ଆମ୍ବକୁ କେତୋଟି ଅଧା କରିପାରିବା? ଗୋଟିଏ ଆମ୍ବକୁ ଦୁଇ ଭାଗ, ଦୁଇଟି ଅଧା କରିପାରିଲେ, ଦୁଇଟି ଆମ୍ବକୁ ଚାରୋଟି ଅଧା କରିବା, କେତୋଟି ଚଉଠ କରିବା? ଗୋଟିଏ ଆମ୍ବକୁ ଯଦି ଆମେ ଚାରୋଟି ଚଉଠ କରିବା, ଦୁଇଟି ଆମ୍ବକୁ ଆଠଟି ଚଉଠ କରିପାରିବା। ତାହେଲେ ଆମେ ଏଇ ଭଗ୍ନାଂଶକୁ ବୁଝିବା ଏବଂ ଅଭ୍ୟାସ କରିକି ପଠାଇବା।